ପ୍ରାଣ ଖୋଜୁଛି ପ୍ରାଚୀନତି। ଶୁଷ୍କ ପ୍ରାୟ ନଦୀର ଜଳସ୍ତର। ଇତିହାସର ମୁକ ସାକ୍ଷୀ ଅସ୍ତିତ୍ୱ ସନ୍ଧାନରେ। ଏ ହେଉଛି ସେହି ପ୍ରାଚୀନତି ଯାହା ପ୍ରାଚୀନ ଓଡ଼ିଶା ଇତିହାସର ମୁକ ସାକ୍ଷୀ। ପୁରାଣ ବର୍ଣ୍ଣିତ ଏବଂ ଐତିହ୍ୟ ସମ୍ପନ୍ନ ନଦୀ ଯାହା କୂଳରେ ରହିଛି ବିଭିନ୍ନ ଐତିହାସିକ ପୀଠ। ଏଠି ଗୁପ୍ତ ଭାବେ ରହିଛି ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ସେଥିପାଇଁ ଏହାକୁ ତ୍ରିବେଣୀ ସ୍ୱର ବୋଲି କୁହାଯାଏ। କେବଳ ସେତିକି ନୁହେଁ, ପ୍ରାଚୀନ ନଦୀ ମଧ୍ୟ ଦେଇ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ପଥର ଆସିଥିଲା, କିନ୍ତୁ ଏହା ଏବେ ଶୁଷ୍କ ହୋଇ ପଡ଼ିରହିଛି। ରାଜ୍ୟ ସରକାର ଏ ବିଷୟରେ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାର ଏତେ ବ୍ୟବସ୍ଥା କରୁଛନ୍ତି, ଏତେ ନଦୀବନ୍ଧ ଯୋଜନାରେ ଏତେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ପ୍ରାଚୀ ବନ୍ଧକୁ ମୁହାଣୀକୁ ଯଦି ନେଇ ଆମର କୁଶଭଦ୍ରା ମୁହାଣ ସହିତ ମିଶାଇ ପାରନ୍ତେ, ବା ପ୍ରାଚୀ ନଦୀ ପାଇଁ କିଛି ବ୍ୟବସ୍ଥା କରିପାରନ୍ତେ, ପ୍ରାଚୀ ନଦୀର ପୁନରୁଦ୍ଧାର ହୋଇପାରନ୍ତା, ପ୍ରାଚୀ ନଦୀ ଖୋଳା ଯାଆନ୍ତା, ପ୍ରାଚୀ ନଦୀ ସମୟକ୍ରମେ ପ୍ରାଚୀ ନଦୀ ଯେ କି ଯତ୍ନ ନ ନେବାରୁ ଗଛ ଉଠି ବିଭିନ୍ନ ପ୍ରକାର ହେଇ କେଉଁଠି ଶୁଖିଯାଉଛି, ପ୍ରାଚୀ ନଦୀର ଯେଉଁ ଐତିହାସିକତା ବିଭବ ଅଛି ପ୍ରାଚୀ ନଦୀର, ଏଇ ପ୍ରାଚୀ ନଦୀରେ ଯେ କି ଆମର ପୁରାଣ କହେ ବା ଇତିହାସ କହେ, ଯେଉଁ ଆମର ବ୍ୟବସାୟୀ ଦଳ ଯାଆନ୍ତି ଓଡ଼ିଶାର, ସେ ବ୍ୟବସାୟୀ ପୀଠ ଏଇ ପାଖରେ ଅଛି ଯେଉଁ ବନମାଳିପୁରର ଅତୀତ କହେ ଯେ ଏଇଠି ହିଁ ଏଇ ଯେଉଁ ବ୍ୟବସାୟୀ ଏଇ ପ୍ରାଚୀ ନଦୀରେ ହିଁ ସେମାନେ ଜାହାଜ ନେଇ ସମୁଦ୍ର ବକ୍ଷକୁ ଯାଇ ସମୁଦ୍ରରେ ଜାଭାବର୍ଣ୍ଣୀୟ ସିଂହଳ ବାଲିଦ୍ୱୀପକୁ ଯାଉଥିଲେ ବୋଲି ଯାହା ଆମର ଏଠାରେ କିମ୍ବଦନ୍ତୀ ଅଛି। ଯେତେଟା ଦେଖିବ ଆମର ପ୍ରାଚୀ ନଦୀ ଯେଉଁ ସବୁ ତୀର୍ଥସ୍ଥାନ ଦେଇଯାଇଛି, ଗୋଟେ ଜୟଦେବ, ଗୋଟେ ଅନ୍ଧକବଳେଶ୍ୱର, ଗୋଟେ ସୋବନେଶ୍ୱର, ଏଠି ବେଲେଶ୍ୱର, ଅନ୍ତର୍ବେଦୀ, ସେ ଆଉ ଗୁପ୍ତେଶ୍ୱର, କାକଟପୁର ମଙ୍ଗଳା, ଏମିତି ଦେଇ ଯାଇ ଚନ୍ଦ୍ରଭାଗାରେ ପଡ଼ିଛି ଏ ନଦୀ। ତେଣୁକରି ଆର ବହୁତ ମହାତ୍ମା, ମାନେ ଗଙ୍ଗାଠାରୁ ବିଶା 100 ବର୍ଷ ବଡ଼ ଇଏ। ସେ ସକାଶ ସେଇଠୁ ସବୁ ଗଙ୍ଗାକୁ ନଯାଇ ଲୋକ ଏଇଠି ଅସ୍ଥି ବିସର୍ଜନ କରନ୍ତି। ପୁରୀ ଗୋଟେ କେତେ ବଡ଼ ଧାମ, ପୁରୀର ଲୋକ ବି ଆସୁଛନ୍ତି ଏଠିକି ଅସ୍ଥି ପକାଇକି ଯାଉଛନ୍ତି। ବାରମ୍ବାର ଦାବି ହେବା ପରେ ମୋଟ 7 ବ୍ରିଜ୍ ନିର୍ମାଣ, ନଦୀ ଉପତ୍ୟକା ନବୀକରଣ, ଜଳାଶୟ ସୃଷ୍ଟି, ପାର୍ଶ୍ୱ ରାସ୍ତା, ବୃକ୍ଷରୋପଣ ଏବଂ ସମୁଦ୍ର ମୁହାଣ ପ୍ରକଳ୍ପ ଆରମ୍ଭ କରିଥିଲେ ରାଜ୍ୟ ସରକାର, କିନ୍ତୁ ତାହା କେବଳ ପ୍ରତିଶ୍ରୁତିରେ ରହିଗଲା। ନଖରା ପାଖରୁ ବାହାରିଥିବା ଏମିତିକି ଭୌଗୋଳିକ ଭିତ୍ତିରେ ପ୍ରାଚୀ ନଦୀ ମହାନଦୀର ଶାଖା ହୋଇଥିବା ବେଳେ ଚନ୍ଦ୍ରଭାଗା ଥିଲା ପ୍ରାଚୀର ଶାଖା ନଦୀ। କାଳକ୍ରମେ ପ୍ରାଚୀ ନଦୀ ସଙ୍କୁଚିତ ହୋଇଗଲା। ଏବେ ବି ତ୍ରିବେଣୀ ନଯାଇ ଲୋକେ ପ୍ରାଚୀର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅସ୍ଥି ବିସର୍ଜନ କରୁଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳରେ ଏହି ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ଦାବି ହୋଇଛି। ଏଠି ଯେଉଁ ପ୍ରାଚୀ ନଦୀର ଧାରା ଅଛି, ସେ ଆସ୍ତେ ଆସ୍ତେ ପୋତି ହୋଇଯିବା ଯୋଗୁଁ ପ୍ରାଚୀ ନଦୀ ଆସ୍ତେ ଆସ୍ତେ ବିଲୁପ୍ତ ହେବା ଅବସ୍ଥାକୁ ଆସିଲାଣି। ଏବେ ବାବା ପ୍ରଜ୍ଞାନାନନ୍ଦ ପ୍ରାଚୀ ପରିକ୍ରମା ଯାତ୍ରା କରୁଛନ୍ତି, ତେଣୁ ସମସ୍ତଙ୍କର ପ୍ରୟାସ ରହିଛି ଏବଂ ସରକାର ପାଖରେ ଦାବି ରହିଛି ଯେ ପ୍ରାଚୀ ନଦୀର ପୁନରୁଦ୍ଧାର ହେଉ, ତାକୁ ଠିକ୍ ଭାବରେ ଖୋଳାଯାଉ ଆଉ ଥରେ, ଏବଂ ଯେମିତି ଚିରସ୍ରୋତା ଥିଲା ପ୍ରାଚୀ ନଦୀ ସେମିତି ଚିରସ୍ରୋତା ଅବସ୍ଥାକୁ ଆଣିବା ପାଇଁକି ବିହିତ ବ୍ୟବସ୍ଥା ଗ୍ରହଣ କରାଯାଉ। ଯଦି ପ୍ରାଚୀ ଭଳି ଐତିହ୍ୟ ସମ୍ପନ୍ନ ନଦୀର ପୁନରୁଦ୍ଧାର ନ କରାଯାଏ, ତେବେ ଆଗକୁ ଏହି ପ୍ରାଚୀନ ନଦୀର ସ୍ଥିତି ସଙ୍କଟରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।